ଆସିଛି ରଙ୍ଗର ପର୍ବ ହୋଲି। ସବୁଠି ଜମିଛି ରଙ୍ଗର ପର୍ବ ହୋଲିର ଉତ୍ସବ। କଟକବାସୀ ହୋଲି ଖେଳିବା ସହ ପାଳନ କରିଛନ୍ତି ବିଶ୍ୱ ମହିଳା ଦିବସ। ଗୋଟିଏ ଦିନରେ ହୋଲି ପର୍ବ ସାଙ୍ଗକୁ ବିଶ୍ୱ ମହିଳା ଦିବସକୁ ନେଇ ଉତ୍ସବ ମୁଖର ହୋଇଛି ସିଲଭର ସିଟି କଟକ। ଚଳିତ ବର୍ଷ ହୋଲି ପର୍ବ ପାଳନ ଉପରେ କୌଣସି କଟକଣା ନଥିବାରୁ ଧୁମଧାମରେ ହୋଲି ପାଳିଛନ୍ତି କଟକବାସୀ। ପିଲାଠୁ ବୟସ୍କ ଯାଏ ସଭିଏ ସାଉଣ୍ଡ ବକ୍ସକୁ ବଜାଇ ପରସ୍ପରକୁ ଅବିର ଲଗାଇ ପାଳନ କରିଛନ୍ତି ଭାଇଚାରାର ପର୍ବ ହୋଲି ଉତ୍ସବ। ରାସାୟନିକ ରଙ୍ଗ ବଦଳରେ ଲୋକେ ପ୍ରାକୃତିକ ଫଗୁରେ ହୋଲି ସେଲିବ୍ରେସନ କରିଛନ୍ତି। ଆଜି ଏକ ପବିତ୍ର ଦିବସ, ଆମେ ପ୍ରତିବର୍ଷ ଏ ଜାଗାରେ ପାଳନ କରୁ ହୋଲି। ସବୁ ମହିଳା ପୁରୁଷ ସବୁ ବୟସ ମାନେ କିଛି ପାତର ଅନ୍ତର ନାହିଁ, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ଆମେ ସମସ୍ତେ ହୋଲି ପାଳନ କରୁ। କିନ୍ତୁ ଆଜିର ସବୁଠାରୁ ବଡ଼ କଥା ହେଲା ଆଜି ବିଶ୍ୱ ମହିଳା ଦିବସ। ବିଶ୍ୱ ମହିଳା ଦିବସ ସହିତ ହୋଲି ପର୍ବ ପାଳନ ହେଉଛି। ହୋଲିରେ ଆମେ ବହୁତ ମସ୍ତି କରୁଛୁ। ଆଜି ହେଉଛି ପବିତ୍ର ଆମର ନାରୀ ଦିବସ, ପ୍ଲସ୍ ତା ସାଙ୍ଗକୁ ଆମର ହୋଲି ପାଇଁ, ସେଥିପାଇଁ ଆମେ ବହୁତ ଖୁସି ଆଉ ବହୁତ ଧୁମଧାମରେ ପାଳନ କରୁଛୁ। ହର୍ବାଲ ରଙ୍ଗ ସାଙ୍ଗକୁ, ତା ସାଙ୍ଗକୁ ଆମର ଫ୍ରୁଟ୍ ସବୁ ସର୍ବତ ସବୁ ସବୁ କିଛି ଆୟୋଜନ ହୋଇଛି। ଖପୁରିଆଠାରେ ଥିବା ରେକି ମିଶନ ଆଶ୍ରମରେ ନିଆରା ଢଙ୍ଗରେ ହୋଲି ପାଳନ ହୋଇଛି। ଶ୍ରଦ୍ଧାଳୁମାନେ ଗୁରୁଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ହୋଲି ଶୁଭେଚ୍ଛା ଜଣାଇଛନ୍ତି। ଏଠାରେ ରଙ୍ଗ ବଦଳରେ ଫୁଲରେ ହୋଲି ଖେଳିଛନ୍ତି ସମସ୍ତେ। ହୋଲି ପର୍ବକୁ ଦୃଷ୍ଟିରେ ରଖି ସହରରେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସହରରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବିଶେଷ କରି ମଦ୍ୟପାନ କରି ଗାଡ଼ି ଚାଳନା କରୁଥିବା ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ। ଫଗୁଣ ମାସ ଆସୁଛି, ଏ ଫଗୁଣ ମାସରେ ଆମର ଚର୍ମକୁ ଆକ୍ରମଣ କରୁଥିବା ଅନେକ ଭୂତାଣୁ ଏବଂ ଜୀବାଣୁର ସୃଷ୍ଟି ହୋଇଥାଏ। ତ ତା ଦେହରୁ ମୁକ୍ତ କରିବା ପାଇଁ ଗୋଟେ ସମଷ୍ଟି ବା ଗୋଷ୍ଠୀର ଆବଶ୍ୟକତା ଅଛି। ଏହା ହେଉଛି ଗୋଟେ ଗୋଷ୍ଠୀ ଯେଉଁଥିରେ ଆମେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରୁଛୁ। ଦ୍ୱିତୀୟ, ଆମ ଶରୀର ଭିତରେ ଥିବା ରଙ୍ଗ କେମିତି ସୃଷ୍ଟି ହେବ ଏବଂ ସେ ରଙ୍ଗରେ ଆମେ କେମିତି ଖେଳିପାରିବା, ତେଣୁ ସେ ଅନ୍ତରଙ୍ଗ ମୁହୂର୍ତ୍ତ ସୃଷ୍ଟି କରିବା ପାଇଁ ଏ ପର୍ବ ନିଆରା ରୂପରେ ଆମେ ପାଳନ କରୁଛେ, ପ୍ରାକୃତିକ ରଙ୍ଗକୁ ମାଧ୍ୟମ କରି। ସୁରକ୍ଷା ଅବସ୍ଥା ଆମର ଏଲାବୋରେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହୋଇଛି। ଆମର ମୋର ଦେନ୍ 20 ପ୍ଲାଟୁନ୍ ଫୋର୍ସ ଇନକ୍ଲୁଡିଂ ଆୱାର ଡିଷ୍ଟ୍ରିକ୍ଟ ଫୋର୍ସ ପୁରା ଏଣ୍ଟାୟର ସିଟିରେ ମୃତ୍ୟୁବରଣ କରାହୋଇଛନ୍ତି। ଆପଣମାନେ ଦେଖୁଥିବେ ପ୍ରତ୍ୟେକ ଛକରେ ଆମର ପୋଲିସ ଅଫିସର୍ସ ଅଛନ୍ତି ଏବଂ ପେଟ୍ରୋଲିଂ ଭେହିକଲ ସବୁ ଅଞ୍ଚଳରେ ପେଟ୍ରୋଲିଂ କରୁଛନ୍ତି। ସହରର ପ୍ରତି ଛକରେ ପୋଲିସ ମୁତୟନ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ସହ ହୋଲି ଉତ୍ସବ ପାଳନ କରିଛନ୍ତି ସହରବାସୀ। କଟକରୁ କ୍ୟାମେରାମ୍ୟାନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ।